ଦୁଇ ଜଣ ଓଡ଼ିଆ ଶ୍ରମିକ ସୁରତର ମିଲ୍ ମାଲିକକୁ ହତ୍ୟା କରିଛନ୍ତି। ଶୁଣିଥିବେ ଆପଣମାନେ। ଏହି କଥାଟି କେତେ ଦୂର ସତ୍ୟ, ଏହି ଖବରଟି କେତେ ସତ୍ୟ, କ'ଣ ରହିଛି ଏହାର ରହସ୍ୟ, କାହିଁକି ଦୁଇ ଶ୍ରମିକ ସୁରତର ମିଲ୍ ମାଲିକକୁ ହତ୍ୟା କରିଥିଲେ, ଏହା ଭିତରେ କାରଣ କ'ଣ ଅଛି ଆମେ ଜାଣିବା। ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ପୁରା ସତ୍ୟ କାହାରିକୁ ଜଣେଇ ନାହାନ୍ତି। ଦୁଇ ଶ୍ରମିକ ମର୍ଡର କରିବା ପଛରେ କାରଣ କ'ଣ ରହିଅଛି ତାହା ମୁଁ ଆପଣଙ୍କୁ ପୁରା ରହସ୍ୟ ଜଣେଇବି। ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ସୁରତର ମିଲ୍ ମାଲିକ କୌଣସି ଭଲ ଲୋକ ନୁହନ୍ତି। ସୁରତର ମିଲ୍ ମାଲିକମାନଙ୍କର ହୃଦୟରେ କୌଣସି ମାନବିକତା ନଥାଏ। ମର୍ଡର ହୋଇଥିବା 2 ଦିନ ପୂର୍ବରୁ ଏହି ଦୁଇ ଶ୍ରମିକକୁ କାମରୁ ବାହାର କରିଦେଇଥିଲେ ମିଲ୍ ମାଲିକ ଏବଂ ତାଙ୍କ ଭେଣେଇ। ତା ପରଦିନ ଦୁଇ ଶ୍ରମିକ ନିଜ ବେତନ ପାଇବା ପାଇଁ କମ୍ପାନୀକୁ ସେ ଯାଇଥିଲେ। ବେତନ ନ ପାଇ ମାଡ଼, ଦରମା ନ ମିଳି ଏମାନଙ୍କୁ ମିଳିଥିଲା ମାଡ଼। ମିଲ୍ ମାଲିକ ହାତରେ ଆକ୍ରମଣ କରିନଥିଲେ। ଏହି ଦୁଇ ଶ୍ରମିକକୁ ଲୁହାର ରଡ୍, ମୋଟା ମୋଟା ବାଡ଼ିରେ ଏମାନଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଜଣେ ଶ୍ରମିକର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ଦୁଇ ଶ୍ରମିକ ସେହି କମ୍ପାନୀକୁ ଯାଇଥିଲେ। ଦୁଇ ଶ୍ରମିକଙ୍କ ମନ ଭିତରେ ବହୁତ କ୍ରୋଧ ଥିଲା। କ୍ରୋଧରେ ସେହି ଦିନ ମିଲ୍ ମାଲିକଙ୍କୁ ସେହି ଲୁହା ରଡ୍ରେ ଆକ୍ରମଣ କରିଥିଲେ, ଯାହା ଫଳରେ ମିଲ୍ ମାଲିକ ଗୁରୁତର ହୋଇ ହସ୍ପିଟାଲରେ ଜଏନ୍ ହୋଇଥିଲେ ଏବଂ 3 ଜଣଙ୍କ ମୃତ୍ୟୁ ଡକ୍ଟର ଘୋଷଣା କରିଥିଲେ। ଆପଣମାନେ ହିଁ କୁହନ୍ତୁ, ଏଥିରେ କାହାର ଭୁଲ, କିଏ ଏଠି ଠିକ୍ ଥିଲା? ଶ୍ରମିକକୁ ଯଦି କାମରୁ ବାହାର କରିଦେଇ ଦିଆଗଲା, ତାହେଲେ ତାଙ୍କ ପେମେଣ୍ଟ କ'ଣ ପାଇଁ ଦିଆଗଲା ନାହିଁ?